ପ୍ରତ୍ୟେକ ସମ୍ପ୍ରଦାୟରେ ବା ପ୍ରତ୍ୟେକ ଧର୍ମରେ କିଛି ଉତ୍ତମ ମନୁଷ୍ୟ ଅଛନ୍ତି, କିଛି ବିଧର୍ମୀ ମଧ୍ୟ ଅଛନ୍ତି। ଏଣୁ ଯେଉଁମାନେ ଉତ୍ତମ ମାର୍ଗ ଧରିକି ଥିବେ ସେଇମାନେ ବଞ୍ଚିକି ରହିବେ। ତା ପାଇଁ ଆମେ କ'ଣ କରିବା ନା କିଛି ଜ୍ଞାନ ଶିକ୍ଷା କରିବା। ନହିଁ ଜ୍ଞାନେ ନ ସଦୃଶଂ ପବିତ୍ର ମିହବିଦ୍ୟତେ ତତ ସଂଯୋଗ ସିଦ୍ଧଂ କାଳନାତ୍ମ ନିବିନ୍ଦନ୍ତି। ହେ ଅର୍ଜୁନ, ଜ୍ଞାନଠାରୁ ପବିତ୍ର ବସ୍ତୁ କିଛି ନାହିଁ। ତାହେଲେ କେଉଁ ଜ୍ଞାନ? ଆତ୍ମଜ୍ଞାନ ମାତୃଗର୍ଭେ ତତ୍ତ୍ୱ ଜ୍ଞାନ ବିଚାରଣୀ ସତ୍ୟ ସାର ବ୍ରହ୍ମ ବିଦ୍ୟା ବିଦ୍ୟା ତନ୍ମାର୍ଗେ ପ୍ରସନ୍ନ। ଜ୍ଞାନ ଦୁଇ ପ୍ରକାର, ଗୋଟେ ହେଉଛି ଆତ୍ମଜ୍ଞାନ, ଗୋଟେ ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନ ବୋଇଲେ ବହି ପୋଥି ପୁରାଣ ପଢ଼ିକିରି ତାକୁ ଆମେ ବିଶେଷ ବାକ୍ୟ କରି ବୁଝିବା ତତ୍ତ୍ୱଜ୍ଞାନ। ମାତୃଗର୍ଭ ଜ୍ଞାନ ହେଉଛି ଆତ୍ମଜ୍ଞାନ।